ସବୁବେଳେ ଚେଷ୍ଟା କରିବେ ବୋଲି ସେଦିନ ଶପଥ ନେଇଛନ୍ତି ଏବଂ ତା ପୂର୍ବରୁ ସରକାରୀ ଆମ୍ବୁଲାନ୍ସ ଦ୍ୱାରା ହେଉ ବା ପ୍ରାଇଭେଟ୍ କୌଣସି ଟ୍ୟାକ୍ସି ମାଧ୍ୟମରେ ହେଉ, ନିଜ ଅଞ୍ଚଳରୁ ରୋଗୀମାନଙ୍କୁ ନେଇ କଟକରେ ସେବା ଦେବାର ସମସ୍ତ ବନ୍ଦୋବସ୍ତ ବି ସେମାନେ କରୁଛନ୍ତି। ଏ ଅଭ୍ୟାସ ତାଙ୍କର ଆଗରୁ ରହିଛି। ତେଣୁ ଏଇସବୁ ଜିନିଷ ଦେଖିଲା ପରେ ମୁଁ ମୋ ମନ ଭିତରେ, ସେଇଠୁ ଆସିଲି ଯେତେବେଳେ, ଏଇ ବାଟେ ମୁଁ ସାଲେପୁର ଫେରୁଥିଲି, ମୁଁ ସେଇଠୁ ଫୋନ୍ କଲି ଦିଲୀପ ଭାଇଙ୍କୁ ଏବଂ ଆମର ଏ ଅଞ୍ଚଳର ମୁଖ୍ୟ ସ୍ରୋତରେ ଥିବା ପପ୍ପୁ ଭାଇ, ଯିଏକି ଆମର ଏ ଅଞ୍ଚଳରେ ବିଭିନ୍ନ ରକ୍ତଦାତା କାର୍ଯ୍ୟକ୍ରମ, ଯେଉଁ ରକ୍ତଦାନ କାର୍ଯ୍ୟକ୍ରମରେ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ଆଗଭର ଲିଡ଼ିଂ ନିଅନ୍ତି, ତାଙ୍କୁ ମଧ୍ୟ ଫୋନ୍ କଲି। ମୁଁ କହିଲି, ମୁଁ ଏଇଆ ଦେଖିକିରି ଆସିଲି, କିନ୍ତୁ ଆପଣମାନେ ଏ ବିଷୟରେ ଅନୁଧ୍ୟାନ କରନ୍ତୁ ଏବଂ ଏ ବର୍ଷ ଯଦି ବିରୂପା ମହୋତ୍ସବରେ ଏଇ କ୍ଲବର ପିଲାମାନଙ୍କୁ ଯଦି ସମ୍ମାନିତ କରାଯାଏ, ସେମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ସମ୍ମାନ ମଧ୍ୟ ବଢ଼ିବ। ତେଣୁ ସେମାନେ ଯେତିକି ଖୁସି ହେବେ, ତାଠୁ ଆମର ସମ୍ମାନ ବଢ଼ିବ, ଆମେ ତାଠୁ ବେଶୀ ଖୁସି ହେବା। ଏ ପରାମର୍ଶକୁ ସେମାନେ ସାଦର ଗ୍ରହଣ କରିଥିଲେ ଏବଂ ତା ପରଦିନ ନିଷ୍ପତ୍ତି ନେଇଥିଲେ। ତେଣୁ ଏଇ ନିଷ୍ପତ୍ତି ଦ୍ୱାରା ଆଜି ପିଲାମାନଙ୍କୁ, ସମସ୍ତ ପିଲାମାନଙ୍କୁ, ତାଙ୍କର କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତା ଛଡ଼ା ଅନ୍ୟ ସମସ୍ତ ପିଲାମାନଙ୍କୁ ଆମେ ଏଇ ମଞ୍ଚରେ ପାଇ ଆମେ ଖୁସି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ଏଇ ପିଲାମାନଙ୍କୁ ଏପରି ଉତ୍ସାହ ଦିଅନ୍ତୁ, ଯେଉଁ ଉତ୍ସାହ ଭବିଷ୍ୟତରେ ଆମ ଅଞ୍ଚଳରେ ଆଗାମୀ ପିଢ଼ିମାନଙ୍କ ଉପରେ ପ୍ରଭାବ ପକାଇବ। ସମସ୍ତେ ଦିନେ ନା ଦିନେ ଆମେ ଗୋଟିଏ ଏଇ ପୃଥିବୀ କି ଛାତ ତଳେ ଛାତ